ଜନ୍ମଦିନ କିଏ କେମିତି ପାଳନ୍ତି, କିନ୍ତୁ ଆଦ୍ୟିକ ବରାଳ ନିଆରା ଢଙ୍ଗରେ ଚତୁର୍ଥ ବର୍ଷ ଜନ୍ମଦିନ ପାଳନ କରିଥିଲେ। ବୃଦ୍ଧାଶ୍ରମରେ ଥିବା ଗୁରୁଜନମାନଙ୍କୁ ଫଳ ବାଣ୍ଟିଲେ ଓ କିଛି ସମୟ ବିତାଇ ଆଶୀର୍ବାଦ ଭିକ୍ଷା କରି ତା ସହିତ ପରିବେଶ ସ୍ୱଚ୍ଛ ନିର୍ମଳ ରଖିବା ଉଦ୍ଦେଶ୍ୟରେ ବୃକ୍ଷ ଲଗାଇବାକୁ ଗ୍ରାମବାସୀଙ୍କୁ ବାଣ୍ଟିଥିଲେ। ଶ୍ରୀମାନ ଆଦ୍ୟିକ ବରାଳ ଚତୁର୍ଥ ବର୍ଷ ଜନ୍ମଦିନ ଉପଲକ୍ଷେ ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ୱତ ସଂଘ ପକ୍ଷରୁ ଆଳସରଙ୍ଗ ସତ୍ୟବାଦୀ ବ୍ଲକଠାରେ ଗୁରୁଭାଇ ଓ ମା ମହାମାୟା ବରାଳମାନଙ୍କୁ ତା ସହିତ ସଭାପତି ଶ୍ରୀ ଜୟନାରାୟଣ ମିଶ୍ରଙ୍କ ମାଧ୍ୟମରେ ପୁଷ୍ପବୃକ୍ଷ ପ୍ରଦାନ କରିଥିଲେ। ତତ୍ସହିତ ଭୁବନେଶ୍ୱର ଅଟଳାଠାରେ ଥିବା ମୋହିନୀ ପ୍ରମିଳା ବୃଦ୍ଧାଶ୍ରମ ଯାଇ ସେଠାରେ ଫଳ ଓ ବିସ୍କୁଟ ଆଦି ବଣ୍ଟନ କରାଯାଇଥିଲା। ଉକ୍ତ ବୃଦ୍ଧାଶ୍ରମରେ ଫଳ ବଣ୍ଟନ କରିବାକୁ ସମ୍ପୂର୍ଣ୍ଣ ପରିବାର ବର୍ଗମାନେ ଗୁରୁଜନଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ। ଶ୍ରୀ ପ୍ରଶାନ୍ତ ପାଢ଼ୀ ଓ ମା ମହାମାୟା ବରାଳ ଏବଂ ପିତା ଗୁରୁପ୍ରସାଦ ବରାଳ, ଉମେଶ ଚନ୍ଦ୍ର ବରାଳ, ଶୈଳବାଳା ବରାଳ, ଐଶ୍ୱର୍ଯ୍ୟା ବରାଳ, ସତ୍ୟଜିତ ସାମଲ, ମଞ୍ଜୁଷା ପ୍ରଧାନ ଆଦି ଉପସ୍ଥିତ ରହି କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।